ବିରି ବୁଣା ଚାଲିଛି ବିରି ବୁଣୁଛନ୍ତି ପାଇ ପଡ଼ିଆ ହେବନି ତ ଇଂରାଜୀ ନବବର୍ଷ ପଳେଇଛି ନୂଆ ବର୍ଷ ଯାହାକି 2026 ହେଇଯାଇଛି। ଆଜି ପ୍ରଥମ ଆଜି ବିରି ବୁଣିବାକୁ ଆଇଛି ଆଜି ବିରି ବୁଣା ହେଉଛି ଯାହାକି ଦାଦା ଜଣେ ଆସିଛନ୍ତି ସେ ବି ବୁଣୁଛନ୍ତି ମୁଁ ବଢ଼େଇ ଦେଉଛି ତାଙ୍କୁ। ତ ବଢ଼ିଆ ହେଉଛି ବିରି ସରିଗଲି ସରିଆ ପାଖାପାଖି ହେଇଗଲି ନିଅ ବଢ଼େଇ ଦେଉଛି ବିରି ସରିଆ ପାଖାପାଖି ହେଇଗଲି ଘରକୁ ଯିବା। ବିରି ବୁଣା ସରିଗଲା ସାଇକେଲ ଲୋଡ଼ ହେଇକି ହେଇଥିଲା ଏବେ ଯିବା ଘରକୁ ଜାଳ ଦିଟା ନେଇକିରି ଝାଉଁ ଜାଳ। ଇଏ ଭୁବନେଶ୍ୱରରୁ ଆଇଲା ଆଉ ପହରଦିନ ଆଇଲୁ କେଉଁଦିନ ଆଇଲୁ ପହରଦିନ ଆଇଲୁ। କହି ଦେଖ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବର କରିବ।